ବିଜେଡି ହେବ କି ସୁଜାତାଙ୍କ ଏଣ୍ଟ୍ରି? ଏହି ଚର୍ଚ୍ଚା ଭିତରେ ଶଙ୍ଖ ଦଳ ଭିତରେ ଏବେ ବିଭାଜନ ଛନକା। ଖୋଦ୍ ନବୀନ ଡାକିଥିବା ବିଜେଡି ବିଧାୟକ ଦଳ ବୈଠକକୁ ଆସିଲେନି ଦଳର 10 ଜଣରୁ ଅଧିକ ବିଧାୟକ। ଦଳର ବରିଷ୍ଠ ନେତାମାନେ ଯେଉଁ ବିଦ୍ରୋହ ଡାକରା ଦେଇଛନ୍ତି ତାହା ଦଳ ଭିତରେ ଝଡ଼ ସୃଷ୍ଟି କରିଥିବା କୁହାଯାଉଛି। ଦେବାଶିଷଙ୍କ ଚିଠିକୁ ନେଇ ଏବେ ବି ବୟାନବାଜି ଥମି ନାହିଁ। ରୁଷିଛନ୍ତି କି ରାଜା? ଶଙ୍ଖ ଶିବିରରେ ଅଣନିଶ୍ୱାସୀ ହେଉଛନ୍ତି କି ସେନା? ସତରେ କ'ଣ ସାରଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ? ବୁଧବାର ବିଜେଡି ବିଧାୟକ ଦଳ ବୈଠକରେ ଏମାନଙ୍କ ଅନୁପସ୍ଥିତି ଏଭଳି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୈଠକ ନେଉଥିବା ସମୟରେ ବିଜେଡିର 10ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ଅନୁପସ୍ଥିତି ପୁଣି ଥରେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ ସରଗରମ କରିଛି। ଚର୍ଚ୍ଚା ହେଉଛି ନୂଆପଡ଼ା ବିପର୍ଯ୍ୟୟ, ବରିଷ୍ଠଙ୍କ ବିଦ୍ରୋହ ଓ ସୁଜାତାଙ୍କ ଏଣ୍ଟ୍ରି। ଚର୍ଚ୍ଚାର ପ୍ରଭାବ ବିଧାୟକ ଦଳ ଉପରେ ପଡ଼ିଛି, ଯେଉଁଥିପାଇଁ ଏକାଧିକ ବିଧାୟକ ଦଳୀୟ ବୈଠକକୁ କରିଛନ୍ତି ବୟକଟ୍। ଏଭଳି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ରଣେନ୍ଦ୍ର ଓ ଶାରଦାଙ୍କ ଆଜି ବିଧାନସଭାରେ ଉପସ୍ଥିତି। ଉଭୟ ବିଧାୟକ ଦଳ ବୈଠକକୁ ଯାଇନଥିବା ବେଳେ ଆଜି ବିଧାନସଭାରେ ଉପସ୍ଥିତ ରହିଥିଲେ। ମାତ୍ର ହେଉଥିବା ଚର୍ଚ୍ଚାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ପ୍ରମିଳା, ଅରୁଣ ଓ ଗଣେଶ୍ୱର ସେମାନଙ୍କ ଅନୁପସ୍ଥିତିକୁ ସ୍ୱାସ୍ଥ୍ୟଗତ କାରଣ ବୋଲି କହିସାରିଛନ୍ତି। ଦେବାଶିଷଙ୍କ ଚିଠିକୁ ନେଇ ଏବେ ବି ଦଳରେ ଥମୁନି ବୟାନବାଜି। ଉଭୟ ଗଣେଶ୍ୱର ଓ ପ୍ରମିଳା ଦେବାଶିଷଙ୍କୁ ଟାର୍ଗେଟ କରିଛନ୍ତି। ଦେବାଶିଷ କହୁଛନ୍ତି, ତାମିଲ ବୋହୂ ସୁଜାତାଙ୍କୁ ଗ୍ରହଣ କରିବେନି ଓଡ଼ିଆ ଲୋକେ। ବିଜେଡି ରାଜନୀତିର ଏଭଳି ବିଚିତ୍ର ସ୍ଥିତିକୁ ନେଇ ନବୀନ ଓ କୋଟରୀ ଗ୍ରୁପ ପଡ଼ିଛନ୍ତି ଅକଳରେ। ପ୍ରଫୁଲ୍ଲ ଓ ଶ୍ରୀମୟୀଙ୍କ ଉପରେ ଆକ୍ସନ ନେଇ ବିଦ୍ରୋହୀ ଦମନ ଫର୍ମୁଲା ଆପଣେଇବା ଭଳି କିଛି କରିବେ ନା ନୀରବ ରହିଯିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଶ୍ରୀ ନ୍ୟୁଜ।